ମୁଁ ଭଉଣୀ ପୁଅ ଶାଳୀର ଭିଣୋଇ ସେଗୁଡ଼ା କେହି ନୁହଁ, ମୁଁ ହେଉଛି ନିଜେ ରାହୁଲ ଦାସ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମ ଭେଟନାରୀ ନ୍ୟୁଜ୍ର ଯେଉଁ କମେଡ଼ି ସୋକୁ। ଆସନ୍ତୁ ଯିବା ଆମେ ଖନ୍ଦା ସାହୁକୁ, ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ। ରାକେଶ ବସା ଆମକୁ ଇଏ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି, ଆମେ ଯାଉଛୁ ସେଠି ଖନ୍ଦା ସାହୁ। ସେଇ ଖୁସିରେ ମୁଁ ଏବେ ଟିକେ ନାଚି ଯାଉଛି। କ୍ୟାମେରାମ୍ୟାନ୍ କାହାକୁ ଡାକବା ଆଣିବେ मुझे पहचानो, कहां से आया मैं हूं कौन। अरे दीवानो मुझे पहचानो, कहां से आया मैं हूं कौन, मैं हूं कौन, मैं हूं कौन। मैं आपको स्वागत कर जी के कह दो ना, मैं नीचे मिस्टर राकेश बोस। ତାପରେ ଖରିଆ ମାନେ ଯଦି ଇଏ ହଏ ଘଣ୍ଟା ଘଣ୍ଟିଆ ହଏ ସେମିତି ହାଟିଆ ଧରିକି ଦି ଚାରି ଥର ଉଲରି ପକେଇ ତାପରେ ଆମର ପ୍ରିୟ ଅତି ପ୍ରିୟ ନଡ଼ିଆ ତେଲ ତେଲ ମୁଖ ଦେଲି ପିଇ ଦେଇଥିଲ। କିଛି ସମୟ ଘାଣ୍ଟିଆ ପରେ ଇଏ ନୀଳ ପଡ଼ି ନାଲି ପଡ଼ି ହଳଦିଆ ପଡ଼ି ଯାକେ ଘାଣ୍ଟିଆ ରଙ୍ଗ ନା ମୁଁ ଏଠି ମାଛ ମାଛ ଭାଇ ଦି ପିସ୍ ମାଛ ଆଗ ତମ ପାଇଁ କିଲେ ଆଡ଼ି ଖାଇ ଆମ ଘରେ ଚିକେନ୍ ହେଇଛି ଖାଇ ଇଏ ଯୋଉ ରୋଷେଇଟା ହଉଛି ଇଏ ଦୁନିଆ ଖରାପ କରିକରି ଆଉ ବୁଝିଲ ତମେ କଣ ରୋଷେଇଆ ଆଉ ଏଡ଼ିକି ଆଣିଲେ ମୁଁ ଖାଇବି ନାଇଁ ନାଇଁ ମୁଁ ଜାଣିଥିଲି ତମେ ଆସିବ ବୋଲି ମୁଁ ଏଡ଼ିକି ଆଣିବା ତମେ ଟପ ବସେଇଥାନ୍ତି ଆଉ ଟିକେ ଭଲ ହି ଖାଇବି ଭଲ ହେଇ ଖାଇବ ଘରେ ଖାଇବ ଟିକ ଭଲ ହେଇ ଖାଇବ ଆଇ ତ ଭିଡ଼ିଓରେ ଦେଖିବା ମୁଁ ସେତିକି କର ଚାଟିଲ କି ବାସ୍ନା କ୍ୟାମେରା ହେଇଟି କ'ଣ ଜାଳ ଖଣ୍ଡେ ପଶିବ ହେଇନି ହେଇନି ର ଟିକେ କ୍ୟାମେରା କାଟିଦବ ଭିଡ଼ିଓ କାଟିଦବ ହେଲା ହେଇନି ଜାଳ ଖଣ୍ଡେ ପୁରେଇ ଦେବେ ଜାଳ ପୁରେଇ ଦେବେ ତେମେ ଜାଳ ଏମିତି ମାନେ କଡ଼େଇ ଉଡେଇ ପଳେଇଲା ଚୁପଚା ସେ ଛତୁଆ ଖାଇକି ଯିବି ଆଉ ଏଇଟା ନେଳିଆ ନା କି ଯିବୁ ଚୁପଚା ଛତୁଆ ଖାଇକି ଯିବି ପୁରା ସିରିୟସ ନେବାକୁ ପଡିବ ସେ କଟକ ଫଟକ ଚୁପଚା ସେ ସଳା ସେ ବିକି ଯା ଆମର କ'ଣ ବିପ କ'ଣ କଲା ଏତେ ବାଟ ରହିଛି ଏହାକୁ ବିକି ଇଏ କ'ଣ ହବ ମାରିକି ମୁଁ ହାଣ୍ଡି ଫାଣ୍ଡି କ'ଣ ଆଗ ଦେଇଛି ଏଇଥିରେ ଆଉ ଷ୍ଟାଇଲ ନହେଲେ ହବ ପିଇ ଦେଇଛି ସେଠି ଏତେ ସୁନ୍ଦର ଖାଇବା ଦେବାକୁ ଆପଣଙ୍କ ପାଇଁ କିଛି ଅଛି ମିଷ୍ଟର ଛତୁଆ ଦେବ ତା ସାଙ୍ଗକୁ ଆଉ ଗୋଟେ ଅଛି କାଗଜ ଚୁରୁମୁ ତା ସାଙ୍ଗକୁ ଆଉ ଗୋଟେ ଅଛି ଥଣ୍ଡା ଏତେ ଖୁସିରେ କରିବାକୁ ନିଆଁ କାଠରେ ବସିବାକୁ ତଣ୍ଡି ଟିକେ ଅଦା କରୁଛି ତା ମୁହଁରେ ଚୁଲି କତୁରୁ ଆଣି ମତେ ଦଉଛି ଏତେ ରୋଡ଼ କରୁଛି ଏତେ
ନେଇଗଲେ ତୁ ଏଟା ନେଇଯା ନଙ୍ଗଳା ହେଇଯିବ।